ମାହାଙ୍ଗାର ଦୁଇ ତୁଙ୍ଗ ନେତା ଜଣେ ହେଉଛନ୍ତି ଦିବ୍ୟସିଂ ବରାଳ ଆଉ ଜଣେ କୁଳମଣି ବରାଳ। ଯେଉଁଭଳି ନିର୍ମମ ଓ ବିଭତ୍ସ ହତ୍ୟାକାଣ୍ଡ କରାଗଲା ତାକୁ ବିଜେପି ପୁରା ଗୁରୁତର ସହିତ ନେଇଛି ଏବଂ ବିଜେପିର ଆହ୍ୱାନ କ୍ରମେ ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଆଜି ସବୁ ଥାନା ସମ୍ମୁଖରେ ଘେରାଉ କରାଯାଇଛି ଏବଂ ଯୁବ ମୋର୍ଚ୍ଚାର ଯେଉଁ ବିଜେପି କର୍ମୀମାନେ ରହିଛନ୍ତି ଦେଖୁଥିବେ ପୁରୀଘାଟ ଥାନା ସାମ୍ନାରେ ଏ ଦୃଶ୍ୟ। ପୁରୀଘାଟ ଥାନା ସାମ୍ନାରେ ମଧ୍ୟ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଖ୍ୟ ଦାବି ରହୁଛି କି ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଅନ୍ୟପଟେ ମନ୍ତ୍ରୀଙ୍କର ପରୋକ୍ଷରେ ଯେହେତୁ ସମ୍ପୃକ୍ତି ରହିଛି ତାଙ୍କର ମଧ୍ୟ ଇସ୍ତଫା ଦାବି କରିଛି ବିଜେପି। ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ରାଜରାସ୍ତା ଗୋଲେଇଛି ଏବଂ ଦୁଇଭଳି ଯେଉଁଭଳି କହିପାରିବା ଦୁଇ ବିଜେପି ନେତାଙ୍କୁ ହତ୍ୟା କରାଗଲା କେଉଁଠି ନା କେଉଁଠି ପରୋକ୍ଷରେ ମନ୍ତ୍ରୀଙ୍କ ହାତ ରହୁଛି ସେପର୍ଯ୍ୟନ୍ତ କହିବା। ଏପର୍ଯ୍ୟନ୍ତ ମନ୍ତ୍ରୀ ପଦର ବହିଷ୍କାର ହେଇନାହାନ୍ତି କ'ଣ ପାଇଁ? ସେଇପାଇଁ ଆମେ ଆଜି ଯୁବ ମୋର୍ଚ୍ଚା ଦାବି କରୁଛୁ ଯେଉଁପରି ଆଇନ ମନ୍ତ୍ରୀ ତାଙ୍କ ନିଜ ଏରିଆରେ ନିଜ ଅଞ୍ଚଳରେ ନିଜ ନିର୍ବାଚନ ମଣ୍ଡଳରେ ଆଇନର ସୁରକ୍ଷା ନ କରିପାରି ଦୁଇ ଦୁଇ ଜଣ ବରିଷ୍ଠ ନେତାଙ୍କୁ ନିଜର ଗୁଣ୍ଡା ଲଗାଇ ହତ୍ୟା କଲେ ଏହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ଏହାର ପ୍ରତିବାଦ କରି ଆଜି ଆମେ ପୁରୀଘାଟ ଥାନା ଘେରାଉ କରିକି ଏଫ୍ଆଇଆର୍ ଦେଇଛୁ। ଏହାର ଯଦି ଶୀଘ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ ଯଦି ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଆଗାମୀ ଦିନରେ ଏହା ବହୁତ ଭୟଙ୍କର ରୂପ ନେବ। ପୂର୍ବରୁ ଯଦି କହିବା ବିକାଶ ଜେନା ଘଟଣା ମଧ୍ୟ ସେ ଯେଉଁମାନେ ହତ୍ୟା କରିଥିଲେ ସେମାନେ ବାହାରେ ବୁଲୁଛନ୍ତି, ଏବେ ସେଇମାନେ ହତ୍ୟା କରିଛନ୍ତି, କେଉଁଠି ନା କେଉଁଠି ପୋଲିସ ଚାପରେ ରହିଛି ଯାହାଫଳରେ ସେମାନେ ଅଭିଯୁକ୍ତମାନେ ବାହାରେ ବୁଲୁଛନ୍ତି? ଆଜ୍ଞା, କେବଳ ପୋଲିସ ନୁହେଁ, ସାରା ଓଡ଼ିଶାରେ ପ୍ରଶାସନ ଆଜି ସରକାରଙ୍କର ନବୀନ ବାବୁଙ୍କର ହାତ ବାରି ଦଲାଲ ସାଜିଛି ଏବଂ ସିଏ ତାଙ୍କର ଦଲାଲ ନୀତି ଲିଭାଉଛନ୍ତି। ତେଣୁ କେବଳ ବିକାଶ ବାବୁଙ୍କ କଥା ନୁହେଁ, ସଲମାନ ରାଉତଙ୍କୁ ନେଇକରି ଆପଣଙ୍କର ପରି ହତ୍ୟାକାଣ୍ଡକୁ ନେଇକରି ଏପର୍ଯ୍ୟନ୍ତ ଯେଉଁ ଆମର ବରିଷ୍ଠ ନେତା ଦୁଇ ଦୁଇ ଜଣଙ୍କୁ ହେଲା ଏହାଦ୍ୱାରା ସମ୍ପୂର୍ଣ୍ଣ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। କେବଳ ବିଜେପି ଏଇଥିରେ ସୀମିତ ରହିବ, ଥାନା ଘେରାଉ, ଡିଜି ଅଫିସ ଘେରାଉ ନା ଆଗକୁ ବଢ଼ିବ ଯେହେତୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି? ଆପଣ ଅଛନ୍ତି, ଆମେ ଅଛୁ, ଦେଖନ୍ତୁ ଯଦି ଏହାର ସମାଧାନ ନ ହୁଏ ବିଜେପି ଆଇନକୁ ହାତକୁ ନେବାକୁ ପଛ ଘୁଞ୍ଚା ଦେବ ନାହିଁ, ରାଜରାସ୍ତାରେ ଓହ୍ଲେଇବ, ଆମେ ବି ଦେଖିବୁ ତମେ କେତେ ମାରିପାରିବ। ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଜଣେ ଜଣେ କୁଳମଣି ବରାଳ ଆପଣ କେତେ କୁଳମଣି ବରାଳକୁ ମାରିବେ ଆମେ ବି ଦେଖିବୁ। ନିଶ୍ଚିତ ଭାବରେ କହିପାରିବା ଦୁଇ ଯେଉଁ ବିଜେପି ନେତାଙ୍କୁ ହତ୍ୟା କରାଗଲା ଗୁରୁତର ସହିତ ନେଇଛି ବିଜେପି ଏବଂ କହିପାରିବା ଯେଉଁ ରାଜ୍ୟ ବିଜେପି ଆହ୍ୱାନ କ୍ରମେ ଥାନା ଘେରାଉ କରାଯାଇଛି, ତାପରେ ଏସ୍ପି ଅଫିସ୍ ଘେରାଉ କରାଯିବ, ତାପରେ ଡିଜି ଅଫିସ୍ ମଧ୍ୟ ଘେରାଉ କରାଯିବ। ନିଶ୍ଚିତ ଭାବରେ କହିପାରିବା ଯେଉଁ ଦୁଇ ଜଣଙ୍କୁ ହତ୍ୟା କରାଗଲା ସେମାନଙ୍କର ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନେ ଧରା ନ ହୋଇଛନ୍ତି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ କ'ଣ କହିବେ ଆଜି ରାଜରାସ୍ତାକୁ ବିଜେପି ଓହ୍ଲେଇଛି ଗୁରୁତର ସହିତ ରହିଛି, ଦୁଇ ମଡ଼େଲ ଯେଉଁ ହତ୍ୟା କରାଗଲା ତା ଗୁରୁତର ସହିତ ବିଜେପି ନେଇଛି, କ'ଣ ଆଗକୁ କ'ଣ ରହିବ? ନବୀନ ପଟ୍ଟନାୟକଙ୍କର ହିଟଲାରୀ ଶାସନ, ଅନ୍ଧାରୀ ଶାସନ, ନରହତ୍ୟାକାରୀ ଶାସନ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ବିକ୍ଷୋଭ କରିବ। ଆଜି ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି, ଆଗାମୀ 6 ଏବଂ 8 ତାରିଖ ଦିନେ ସମସ୍ତ ଏସ୍ପି ଅଫିସ୍ ଏବଂ ସର୍ବୋପରି ଡିଜି ଅଫିସ୍ରେ ବିଶାଳ ବିକ୍ଷୋଭ ହେବ ଏବଂ ଓଡ଼ିଶାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଜଣାଇବ ନବୀନ ବାବୁଙ୍କର ହିଟଲାରୀ ଶାସନକୁ ଜବାବ ଦିଆଯିବ। ଗିରଫ 4 ଜଣ ଗୋଟିଏ ନାଟକ, ଯାହା ଆମେ ପୂର୍ବରୁ କହି ଆସୁଥିଲୁ। ଯଦି 2018 ମସିହାରେ ବିକାଶ ଜେନାର ହତ୍ୟାକାରୀ ସିଏ ସରପଞ୍ଚର ସ୍ୱାମୀ ଗିରଫ ହେଇଥାନ୍ତା ତାହେଲେ ଏ ଘଟଣା ଆଜି ଘଟିନଥାନ୍ତା। ନବୀନ ବାବୁଙ୍କର ଆଇନ ମନ୍ତ୍ରୀ ତାଙ୍କୁ ସୁରକ୍ଷା ଦେଇ ଆସୁଥିଲେ ଏବଂ ତାଙ୍କ ସୁରକ୍ଷା ପାଇ ଏବଂ ତାଙ୍କର ପ୍ରହସନରେ ପୁନର୍ବାର ହତ୍ୟା କରିଛନ୍ତି। ନବୀନ ପଟ୍ଟନାୟକ ଯଦି ତାଙ୍କୁ ବହିଷ୍କାର କରନ୍ତି ତାହେଲେ ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ବ୍ୟାପକ ଆନ୍ଦୋଳନ କରିବ। ନିଶ୍ଚିତ ଭାବରେ ଯଦି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗକୁ ବ୍ୟାପକ ଆନ୍ଦୋଳନ କରିବ ଏବଂ ଯଦି ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏବଂ ପ୍ରତାପ ଜେନା ଯଦି ବହିଷ୍କାର ନ ହୁଅନ୍ତି ନିଶ୍ଚିତ ଭାବରେ ଆଗକୁ ଏ ଯେଉଁ ଆନ୍ଦୋଳନ ଅଛି ଆଗକୁ ତୀବ୍ର ହେବ ଏବଂ ଦେଖିପାରୁଥିବେ ପୁରୀଘାଟ ଥାନା ସାମ୍ନାର ଦୃଶ୍ୟ ଯେଉଁ ବିଜେପିର ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଆଜି ଯୁବ ମୋର୍ଚ୍ଚା ରାସ୍ତାକୁ ଓହ୍ଲେଇଛି ଏବଂ ଥାନା ସାମ୍ନାରେ ସବୁ ରାଜ୍ୟର ସବୁ ଥାନା ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ଏବଂ ଯେଉଁ କହିପାରିବା ଦୁଇ ଜଣ ଯେଉଁ ରହିଛନ୍ତି ଯେଉଁ କୁଳମଣି ବରାଳ ଏବଂ ତାଙ୍କ ସହିତ ତାଙ୍କ ସହଯୋଗୀ ରହିଥିଲେ ଦିବ୍ୟସିଂ ବରାଳଙ୍କ ହତ୍ୟା ଏକ ନିର୍ମମ ଏବଂ ବିଭତ୍ସ ହତ୍ୟାକାଣ୍ଡ, ତା ସହିତ ଆଜି 4 ଜଣଙ୍କୁ ମଧ୍ୟ ଗିରଫ କରାଯିବା ଯାହା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ଆ ଭିତରେ ଯେ ପରୋକ୍ଷ ସମ୍ପୃକ୍ତି ରହିଛି ପ୍ରତାପ ଜେନାଙ୍କର, ତାଙ୍କର ଏପର୍ଯ୍ୟନ୍ତ ଗିରଫ ହୋଇନି ଏବଂ ସେ କହିବା କଥା ଯେଉଁଭଳି ପ୍ରତାପ ଜେନାଙ୍କର ଯେହେତୁ ତାଙ୍କ ସହିତ ସହଯୋଗ ରହିଛି ନିଶ୍ଚିତ ଭାବରେ ତାଙ୍କ ନାଁରେ ମଧ୍ୟ ଏଫ୍ଆଇଆର୍ ହୋଇଛି, ସେହେତୁ ସେ କ'ଣ ପାଇଁ ଏପର୍ଯ୍ୟନ୍ତ ବରଖାସ୍ତ ହୋଇନାହାନ୍ତି, କ'ଣ ପାଇଁ ଏପର୍ଯ୍ୟନ୍ତ ବୟାନ୍ତି ସେ ନେଇ ମଧ୍ୟ ବିଜେପି ପ୍ରଶ୍ନ ପଚାରୁଛି। ଏବଂ ବଡ଼ କଥା ହେଉଛି ଦୁଇ ଜଣ ଯେଉଁ ନେତାଙ୍କୁ ହତ୍ୟା କରାଗଲା, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବେହେରା ଜଣେ ତୁଙ୍ଗ ନେତା, ଯେହେତୁ ସେ ଆବାସ ଯୋଜନା ଉଠାଇଥିଲୁ ସେଥିପାଇଁ ତାଙ୍କୁ ଟାର୍ଗେଟ୍ କରାଯାଇଥିଲା, ସେ ଏନେଇ ମଧ୍ୟ
बारंबार डीजी को मुख्यमंत्री मध्य लिखी पत्र लिखी कि मो जीवन प्रति विपद अच्छी मत सुरक्षा दि जाऊ कि पुलिस प्रशासन हूँ डीजी हो सुरक्षा दे नाते जहाँ फल आज निर्मम भाव हत्या करागला एवं दुई जन हत्या करागला जो फेरार थे आसामी से चार जन को गिरफ्त आहरी अनेक जेहेतु बार जन ना एफआईआर होती अनेक अभियुक्त एवं भी फेरार अच्छा रूराल एसपी केते शीघ्र से धरवे से टाइम महलत दि जाए बीजेपी पक्ष 48 घंटे समय दि जाएगा कि कह 48 घंटा न पूर्ण चार जन को अरेस्ट करनेक अभियुक्त एवं भी फेरार अच्छा मुख्य अभियुक्त सहित चार जन अटक रखा जाए कि अनेक अभियुक्त सहित प्रताप जेना जेहेतु एफआईआर ना रही दल रु बहिष्कार हूँ और गिरफ्तार बीजेपी दाबी रखी बड़ कथा भितर हो जो तुंग नेता दुई जन हत्या करागला न्याय केबे मिलिबो अन्य अभियुक्त केबे धरा हो पुलिस केते तत्पर देखा एने उपरे समस्त रहिबो नजर। कटक रु कैमरा सुब्रत साह विश्वजीत दास अर्गस न्यूज़।